ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବିଷ୍ଣୁଚରଣ ବାରିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଉକ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାସିକିଆ ରାଶିଫଳ 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ ସନ୍ 2025 ମସିହା ପର୍ଯ୍ୟନ୍ତ। ଯେଉଁ ବ୍ୟକ୍ତିଙ୍କ ଜନ୍ମଜାତକ ରାଶି ହେଉଛି ମକର ରାଶି, ଯେଉଁମାନଙ୍କ ଜାତକ ଲଗ୍ନର କେବଳ ନାମ ରାଶି ହେଉଛି ମକର ରାଶି, ତେବେ ଆପଣ ନିଶ୍ଚିତ ରୂପରେ ଭିଡ଼ିଓ ଦେଖିବାର ଆବଶ୍ୟକତା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ହେଉଛି ଏ ମାସରେ ଆପଣ କର୍ମ ଯାହା ବି କରୁଛନ୍ତି କରନ୍ତୁ, ଧ୍ୟାନ ଦେବେ। ଜନ୍ମର ବି 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ରହିବ ଏବଂ 12 ଫେବୃଆରୀ ବା କୁମ୍ଭ ସଂକ୍ରାନ୍ତି ଦିନ ଭଗବାନ ସୂର୍ଯ୍ୟ ଦେବତା ଆପଣଙ୍କ ରାଶିଠାରୁ କୁମ୍ଭ ରାଶିଙ୍କୁ ଆଗମନ କରିବେ। ଏଠି ଆପଣଙ୍କୁ କିଛି ଜିନିଷର ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା ନିଜ ବାଣୀକୁ ନିୟନ୍ତ୍ରଣରେ ରଖିବା। କ'ଣ କରିବା, କ'ଣ ନ କରିବା, ସେଇଟା ତ ପରର କଥା। ପ୍ରଥମେ ନିଜ ବାଣୀ ଉପରେ, ନିଜ ଶବ୍ଦ ଉପରେ କଣ୍ଟ୍ରୋଲ ରଖିବା। ଦେଖନ୍ତୁ, ବାଣୀ ଶୁଦ୍ଧ ଥିଲେ ଆପଣଙ୍କ ବୁଦ୍ଧ ଷ୍ଟ୍ରଙ୍ଗ ରହିବେ ଏବଂ ଆପଣଙ୍କ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଧୀରେ ଧୀରେ ଆପଣଙ୍କ ଆର୍ଥିକ ଅବସ୍ଥା ସୁଧୁରିବାରେ ଲାଗିବ। ନିଶ୍ଚିତ ରୂପରେ ଆପଣ ଏହା କରିକି ଦେଖନ୍ତୁ, ନିଶ୍ଚିତ ରୂପରେ ଶୁଭଫଳ ତୁରନ୍ତ ପାଇପାରିବେ। ଆପଣ କିଛି ନିଷ୍ପତ୍ତି ନେବା ପାଇଁ ସଙ୍କୋଚ ବୋଧ କରିପାରନ୍ତି। ଜବ୍ ଛାଡ଼ିଦେବି କି ଜବ୍ କରିବି, ଦୁଇଟା ହିଁ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। ବ୍ୟବସାୟକୁ ପରିବର୍ତ୍ତନ କରିବି ନା ଯାହା କରୁଛି ସେଇଆକୁ ଚଲେଇବି, ସ୍ଥାନ ପରିବର୍ତ୍ତନ କରିବେ ନା ସେଇ ସ୍ଥାନରେ ବସବାସ କରିବେ। ଦେଖନ୍ତୁ, ଲୋଭ ଆପଣଙ୍କ ମନରେ ନିୟନ୍ତ୍ରଣ କରିପାରେ। ଏଥିପାଇଁ ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବେ ଆପଣଙ୍କ ପାଖରେ ଯାହା ବି ଉପସ୍ଥିତ ଅଛି, ତାହା ଚାକିରି ହେଉ କି ବ୍ୟବସାୟ ହେଉ କି ସ୍ଥାନ ହେଉ, ସେଇଥିରେ ହିଁ ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯାହା ବି କରୁଛନ୍ତି ବୁଝିସୁଝି କରନ୍ତୁ, ଅନ୍ୟଥା ଅସୁବିଧାରେ ପଡ଼ିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଲୋଭରେ ପକାଇ ଠକି ପାରନ୍ତି। ସେଥିପ୍ରତି ଟିକେ ସାବଧାନ ରହିବାର ଆବଶ୍ୟକତା ଅଛି। ଆପଣ କେତିକି କରିବେ, କ'ଣ କରିବେ ଏବଂ କେଉଁ ପ୍ରକାରରେ କରିବେ, ଏସବୁ ନିଜେ ପ୍ଲାନ୍ କରନ୍ତୁ। କାହା ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି ଏବଂ କାହା ଉପରେ ବେଶୀ ଆଶା ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କିନ୍ତୁ ଆପଣଙ୍କ ରାଶିରେ ଧନ ଆଗମନର ଯୋଗ ମଧ୍ୟ ଦେଖାଦେଉଛି। ଆପଣଙ୍କ ପାଖରେ ଧନର ଅଭାବ ଦେଖାଦେବନି, କାରଣ ସୂର୍ଯ୍ୟ ଦେବତା 12 ଫେବୃଆରୀ ଠାରୁ କୁମ୍ଭ ରାଶିକୁ ଚଳନ କରିବେ ଏବଂ ରବି ବୁଧ ଆଦିତ୍ୟ ରାଜଯୋଗ ନିର୍ମାଣ କରିବେ। ତେଣୁ କୁଟୁମ୍ବରେ ମଧ୍ୟ ସର୍ବମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେବ। ଧନର ଆଗମନ ମଧ୍ୟ ସମ୍ଭବ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ନହେଲେ ଅସୁବିଧାରେ ପଡ଼ିବେ। ପିତାମାତା ହିଁ ସବୁକିଛି। ଆଉ ଗୋଟେ କଥା, କୁଟୁମ୍ବ ପରିବାର ମଧ୍ୟରେ ଯଦି କିଛି ଖର୍ଚ୍ଚ ହେଉଛି, ତାହେଲେ ନିଃସ୍ୱାର୍ଥରେ ସେ ଖର୍ଚ୍ଚ କରନ୍ତୁ, ନହେଲେ କଳହ ସୃଷ୍ଟି ହେବାର ଆଶଙ୍କା ଅଛି। ତେବେ ଆପଣଙ୍କୁ ସେଠି ଧୈର୍ଯ୍ୟ ରଖିବାର ଅଛି। ଯଦି ଆପଣଙ୍କୁ କିଏ ଅପମାନ ଦେଉଛି, ଆପଣଙ୍କୁ କିଛି କୁ କଥା କହୁଛି, ଆପଣଙ୍କୁ ଧୈର୍ଯ୍ୟ ରଖିବାର ଅଛି। ଦେଖିବେ, ସମୟ ଆସିବ, ସେ ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ସରେଣ୍ଡର କରିବ ଏବଂ କ୍ଷମା ପ୍ରାର୍ଥନା କରିବ। ପତି ପତ୍ନୀମାନଙ୍କ ମଧ୍ୟରେ ସମ୍ପର୍କ ବହୁତ ବଢ଼ିଆ ରହିବ ଏବଂ ନୂତନ ମିତ୍ରଙ୍କ ଆଗମନ ମଧ୍ୟ ଦେଖାଦେଉଛି। ନୂତନ ବନ୍ଧୁ ତିଆରି ହେବେ ଆପଣଙ୍କର ଏବଂ ଯଦି ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ଆଗକୁ ବଢ଼ୁଛନ୍ତି, ତେବେ ନିଶ୍ଚିତ ରୂପରେ ସଫଳତା ମିଳିବ ଯଦି ବିବାହ କାର୍ଯ୍ୟ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବିଦ୍ୟା ବଢ଼ିଆ ରହିବ ଆପଣଙ୍କର, କିନ୍ତୁ ନିଷ୍ଠାର ସହିତ ଆପଣଙ୍କୁ କାର୍ଯ୍ୟ କରିବାର ଅଛି, ପରିଶ୍ରମ କରିବାର ଅଛି। ଏବଂ କୁଟୁମ୍ବ ପରିବାର ମଧ୍ୟରେ କଳହର ବାତାବରଣ ସୃଷ୍ଟି ହୋଇପାରେ, ଟିକେ ସାବଧାନ ରହିବେ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବ୍ୟାପାର ବାଣିଜ୍ୟ ମଧ୍ୟ ଠିକ୍ଠାକ୍ ରହିବ, ଯଦି ଠିକ୍ସେ ପ୍ଲାନିଂ ସେ କାମ କରନ୍ତି। ପ୍ଲାନିଂ ଅନୁସାରେ ଯଦି କାମ କରନ୍ତି, ତାହେଲେ ବ୍ୟାପାର ବାଣିଜ୍ୟ ଠିକ୍ ରହିବ। ଏବଂ ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ଏହା ଥିଲା ଆଜିର ପ୍ରତିକାର। ଆକୁ ଯଦି ଆପଣ ନିଷ୍ଠାର ସହିତ କାର୍ଯ୍ୟରେ ଲଗାନ୍ତି, ତାହେଲେ ଅଧିକରୁ ଅଧିକ ଶୁଭଫଳ ଆପଣଙ୍କୁ ମିଳିପାରିବ। ଏବଂ ବନ୍ଧୁଗଣ, ଆମେ 1000 ସବସ୍କ୍ରାଇବରର ବହୁତ ପାଖରେ ପହଞ୍ଚି ସାରିଲେଣି। ତେବେ ଏହିପରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଅପସନ୍କୁ ଅନ୍ ରଖନ୍ତୁ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।